ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome to my vlog. ଆଜି ହେଉଛି ଶନିବାର, ତ ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଆଜି ବହୁତ ସାରା କାମ ପୁରା ପ୍ୟାକଅପ୍ ହେଇକି ରହିଛି। ତ ମୁଁ ଏବେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ମନ୍ଦିର ଯିବି। ଆପଣଙ୍କ ମନ୍ଦିର ଭିଡ଼ିଓ ବି ନିଶ୍ଚିତ ବ୍ଲଗ୍ରେ ଆଣିବି। ଶନି ମନ୍ଦିର ଯିବି। ତ ଆଜି ଶନିଦେବଙ୍କର ଜନ୍ମଦିନ ଅଛି। ପୂଜା ପାଠ ହେଇକି ରେଷ୍ଟୁରାଣ୍ଟ ପାଇଁ ସବୁ ଶନିବାର ମୁଁ ଫୁଲ ଯାଇକି ଆଣେ ମନ୍ଦିରରୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାପରେ ତ ଦିନମାନ ବହୁତ ସାରା କାମ ଅଛି। ମୁଁ ଆଜି ଭିଡ଼ିଓ ଆଣିପାରିବି କି ନାହିଁ ଜାଣିନି, ଦେଖିବା କ'ଣ ହେଉଛି। ଆଜି ଆମେ ଗାଁକୁ ଯିବୁ, ତ ଦେଖେଇବି, ସବୁ କିଛି ଦେଖେଇବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ବର୍ତ୍ତମାନ ମୁଁ ହେୟାରଟା ୱାଶ୍ କରିଦେଇକି ମାସ୍କ ଲଗେଇ ଦେଇଛି। ତ ସେଇ ଟାଇମ୍ରେ କ'ଣ କରିବି ଭାବିଲି, ତ ଟିକେ ଭିଡ଼ିଓ ନେଇ ଆସିଲି। ବର୍ତ୍ତମାନ ମୁଁ ଜେଜେଙ୍କୁ ତାଙ୍କର ଗ୍ୟାସ୍ ଲଗେଇବି, ତ ସେଟା ବି ଦେଖେଇବି। ମୋ ଜେଜେଙ୍କୁ ବି ଆପଣ ଦେଖିନଥିଲେ, ମୁଁ ଦେଖେଇଦେବି। ଚାଲନ୍ତୁ ଦେଖିବା ଜେଜେଙ୍କୁ କେମିତି ଗ୍ୟାସ୍ ଲଗା ହେଉଛି। ବସ ସେଠି। ମୁଁ ଜେଜେଙ୍କୁ ଗ୍ୟାସ୍ ଲଗେଇ ଦେଇଛି। ତ ଦେଖନ୍ତୁ ଜେଜେ କେମିତି ଗ୍ୟାସ୍ ନେଉଛନ୍ତି। ଜୋରେ ଭିତରକୁ ନିଅ, ଭିତରକୁ ନିଶ୍ୱାସଟା ନିଅ, ଭିତରକୁ ଟାଣ। ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି, ରେଡ଼ି ହେଇକି ଏବେ ମନ୍ଦିର ଯିବା। ତ ମୋ ପାଖରେ ଦୁଇଟା ନୂଆ ଡ୍ରେସ୍ ଥିଲା। ମୋତେ ଆଜି ଇଚ୍ଛା ହେଉଛି ଗୋଟେ ନୂଆ ପିନ୍ଧିବାକୁ। କେଉଁଟା ପିନ୍ଧିବି ଭାବୁଛି। ଦୁଇଟା ନୂଆ ଡ୍ରେସ୍ ଅଛି, ତ କେଉଁଟା ଗୋଟେ ପିନ୍ଧିକି ଆଜି ମନ୍ଦିର ଯିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ମୋ ନୂଆ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ମନ୍ଦିର ଯିବା। ତ ମୁଁ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା। ତ ଆଜି ଶନି ମନ୍ଦିର ବହୁତ ଭିଡ଼ ଥିଲା। ତ ଭିଡ଼ ଭିତରେ କେମିତି କ'ଣ ଦର୍ଶନ ହେଲା, କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଶନି ମନ୍ଦିର କେମିତି ଆଜି ବହୁତ ମେଳା ଟାଇପ୍ର ପଡ଼ିଥିଲା ନା, ଶେଷ ପାଳି ଥିଲା, ତ ସେଥିପାଇଁ ମେଳା ଟାଇପ୍ର ପୁରା ପଡ଼ିଥିଲା। ବହୁତ ଲୋକ ଥିଲେ, ଜଳଛତ୍ର ସମସ୍ତେ ମଧ୍ୟ କରିଥିଲେ। ତ ମୁଁ ମନ୍ଦିର ଦର୍ଶନ କରି ନନାଙ୍କ ଠାରୁ ଫୁଲ ନେଇକି ଆସିଲି। ନନା ଫୁଲ ଦେଲା ପରେ ମୁଁ ରକ୍ଷାକାଳୀ ମନ୍ଦିର ମଧ୍ୟ ଗଲି। ରକ୍ଷାକାଳୀ ମନ୍ଦିରରେ ପୂଜା କରିକି ସେଠୁ ପାଦୁକା ନେଇକି ଘରକୁ ଆସିଲି। ତ ଘରକୁ ଆସିଲା ପରେ କ'ଣ ହେଲା ଦେଖନ୍ତୁ। ମନ୍ଦିରରୁ ଆସିକି ତ ବହୁତ ଜୋରସେ ଖରା ହେଉଛି, ପାଣି ଫାଣି ପିଇକି, ଆଜି ମୋର ଓଷା ଅଛି ନା, ତ ସେଥିପାଇଁ ତ ଏବେ ରେଷ୍ଟୁରାଣ୍ଟ ଚାଲିଲି। ଚାଲନ୍ତୁ ଦେଖିବା କ'ଣ କରୁଛି ସବୁ। ରେଷ୍ଟୁରାଣ୍ଟ ଯାଇକି ପୂଜା କଲି। ପୂଜା କଲା ପରେ ଲେମ୍ବୁ ଗୁନ୍ଥିକି ଲେମ୍ବୁ ଲଗେଇବାକୁ ପଡ଼ିଲା। ଦେଖନ୍ତୁ, ମୁଁ ମନ୍ଦିରରୁ ଆଣିଥିବା ଲେମ୍ବୁ ସବୁକୁ ଗୁନ୍ଥିବି, ଗୁନ୍ଥିକି ଟଙ୍ଗା ହେବ ବାହାରେ। ତ ଏମିତି ପ୍ରୋସେସ୍ରେ 5ଟା ଲେମ୍ବୁ ଆଉ ଲଙ୍କାକୁ ଗୁନ୍ଥା ହେବ। ବର୍ତ୍ତମାନ ମୁଁ ଲେମ୍ବୁଟାକୁ ଗୁନ୍ଥିଦେଲି ଏମିତି ପ୍ରୋସେସ୍ରେ। ତାପରେ ବାହାରେ ଯାଇକି ଟଙ୍ଗା ହେବ। ଆଜି ଜୋରେ ଖରା ହେଉଥିଲା, ସେଥିପାଇଁ ମାମା ମଧ୍ୟ ରେଷ୍ଟୁରାଣ୍ଟ ବି ଆସିଥିଲା। ତ ପାର୍ସଲ ବହୁତ ସାରା ଯାଉଥିଲା, ବଟ୍ ଟେବୁଲ୍ ବେଶୀ ଲାଗୁନଥିଲା। ତାପରେ ହଠାତ୍ ଗୋଟେ ବଡ଼ ଟେବୁଲ୍ ଆସି ଲାଗିଲା। ସେମାନେ କେନ୍ଦ୍ରାପଡ଼ାରୁ ଆସିଥିଲେ ବୁଲିବା ପାଇଁ ଯାଜପୁର। ତ ହଠାତ୍ ଆଉ 3 ଜଣ ଆସି ପହଞ୍ଚିଗଲେ। ସେମାନଙ୍କର ଡିମାଣ୍ଡ ହେଲା ଦହି ପଖାଳ ଖାଇବା ପାଇଁ। ତ ଆମର ଦହି ପଖାଳ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଗୁଗଲିସ୍ କିଚେନ୍ ଆଣ୍ଡ ରେଷ୍ଟୁରାଣ୍ଟ। ବର୍ତ୍ତମାନ ରେଷ୍ଟୁରାଣ୍ଟ ମାନେ ସବୁ ଗେଷ୍ଟ ପଳେଇଛନ୍ତି। 4ଟା ବାଜିଗଲାଣି। ତ ଆଜି ଆମେ ରେଷ୍ଟୁରାଣ୍ଟ ଜଲ୍ଦି କ୍ଲୋଜ୍ କରିଦେବୁ, କାହିଁକିନା ଆମେ ସବୁ ଗାଁକୁ ଯିବାର ଅଛି ନା, ତ ସେଥିପାଇଁ। ତ ମୋର ଫାଷ୍ଟିଂ ଥିଲା, ବାବା ମୋତେ ଏକ୍ସେସ୍ ଏନର୍ଜି ଦେଲେ। ମୁଁ ବର୍ତ୍ତମାନ ଟିକେ ଫାଷ୍ଟିଂ ପାଇଁ ଏକ୍ସେସ୍ ଏନର୍ଜି ବାବା ଦେଲେ ମୋତେ। ତ ଏବେ କ୍ଲୋଜ୍ ପାଇଁ ସବୁ କ୍ଲୋଜିଂ ହେବ, ସବୁ ସଫାସୁତୁରା ହେଉଛି। ତ ଆମେ ଗାଁକୁ ଯିବୁ। ଗାଁକୁ ଯାଇକି ମୁଁ ଆଜି ସମସ୍ତଙ୍କୁ ଦେଖେଇବି, ତ ଆମ ଗାଁକୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ତ ଏମାନେ ସମସ୍ତେ ଆଗେ ବାହାରି ଗଲେ କାରରେ। ତ ଦେଇ, ଜେଜେ, ମାମା ଆଉ ମମତା ଆଉ ଓମ୍, ଏମାନେ କାରରେ ବାହାରି ଗଲେ। ତ ମୁଁ ବାବାଙ୍କ ସହିତ ପଛରେ ଯିବି। ତ ଆମେ ବି ବର୍ତ୍ତମାନ ରେଡ଼ି ହେଇଗଲୁ। ବାବାଙ୍କ ସହିତ ମୁଁ ବାଇକ୍ରେ ଯିବି। ତ ବାଇକ୍ରେ ଆସୁ ଆସୁ ରାତି ହେଇଗଲା ନା, ତ ମୁଁ ଆଉ କିଛି ରୋଡ଼ ଫୋଡ଼ ବି ଭାବି ଦେଖି ପାରିଲିନି। ତ ମୁଁ ଡାଇରେକ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ବେଳେ ଆସି ତ ଘରେ ମୋ ପହଞ୍ଚି ମତେ ଗଲି। ଅପେକ୍ଷା କରିକି ଆଉ ଇଏ ବସିଥିଲେ। ସବୁଠୁ ମତେ welcome କରିବା ପାଇଁ ଆମ ଡୁମୁଣି ଏଇଠି ବଇଛି। ଇଏ ଆମ ଡୁମୁ ଏଠି ବସିଛି ମତେ ଅପେକ୍ଷା କରିକି। ଚାଲ, ଚାଲ ତ ଦେଖିବା କ'ଣ ହଉଛି। ଇଏ ଆମ ଟିକିଆ। ଏଠି ଜୋରସୋରରେ ରୋଷେଇବାସ ଚାଲିଛି ଆମର ସବୁ। ହାଇ ହାଇ, ଅନା ଟିକେ। ଡୁମୁ କାଇ ଧରିନେଲି, ଧରିନେଲି। ଏ ହେଲା ମୋ ଡାର୍ଲିଂ, ମୋ ବୋଉ। ତାପରେ ଆମ ଗୁଡଲି କୁଆଡ଼େ ଯାଇଥିଲା, ଆସିକି ପହଞ୍ଚିଗଲା। ଆସିକି ମୋତେ ଜୁହାର ହେଲା। ମୁଁ ବହୁତ ଦିନ ପରେ ଆସିଥିଲି ନା। ତ ଆମ ମିଷ୍ଟିକୁ ଦେଖନ୍ତୁ, ସେ ଏବେ ବଡ଼ ହେଇଯାଇଛି। ମୁଁ ତାକୁ ଆଜି ବହୁତ ଦିନ ପରେ ଦେଖିଲି। ତ ମୋ ପୁରୁଣା ଫୋନ୍ ଧରିକି ସେ ଖେଳୁଛି। ସେ କେମିତି ଫୋନ୍ରେ କଥା ହେବାକୁ ଇଶାରା ଦେଉଛି ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ତ ମୁଁ ସେଥିପାଇଁ ଟିକେ ଭିଡ଼ିଓରେ ନେଇ ଆସିଲି। ତ ଛୋଟ ଛୁଆମାନେ ତ ଏବେ ଫୋନ୍ରେ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି। ତ ଇଏ ହେଉଛି ଆମ ରାଜା ବାବୁ। ତ ସିଏ ଏବେ ରାଗିକି ବସିଛି, ତାକୁ ଭୋକ ଲାଗିଲାଣି। ମମି ଆଉ ମାମା ଏମାନେ ରୋଷେଇ କରୁଛନ୍ତି। ଚିକେନ୍ ହେଉଛି ଏମାନଙ୍କର। ତାପରେ ଏବେ ଅପା ଆସିକି ପହଞ୍ଚିଗଲା। ଇଏ ଅପା, ଇଏ ହେଲା ଆମ ସୋନୁ, ତାପରେ ଆସିଲା ଲକି ଆସିଲା। ଦେନ୍ ମୁଁ ଟିକେ ଦୋକାନ ଆଡ଼େ ଗଲି। କାକାଙ୍କ ପାଖରୁ ଟିକେ ସାଧା ପାନ ଖାଇବାକୁ ମନ ହେଲା, ଖାଇ ଦେଇକି ଆସିଲି। ଆସିଲା ବେଳକୁ ଏମାନେ ସବୁ ବସିକି ଖାଉଛନ୍ତି। ଏମାନଙ୍କର ତ ଆଜି ଭୋଜି ଆଉ ମୋର ତ ସାଧା ଖାଇବାର ଅଛି ନା, ତ ମୁଁ ଖାଇପାରିଲିନି। ଏମାନେ ସବୁ କେତେ ଖୁସି ହେଇକି ଖାଉଛନ୍ତି। ମୁଁ କାଲି ଖାଇବି। ଆଉ ମୁଁ ବ୍ଲଗ୍ଟି ବର୍ତ୍ତମାନ ଏଇଠି ଶେଷ କରିବି। ଏବେ ଟାଇମ୍ 10ଟା ହେଇଗଲାଣି। ତ ଆମ ଫ୍ୟାମିଲି କାହିଁକି ଆମେ ଗେଟ୍ ଟୁଗେଦର କରିଛୁ, ତ ସମସ୍ତେ କାହିଁକି ଏକାଠି ହେଇଛୁ, ଏଇଟା ମୁଁ କାଲି ଭିଡ଼ିଓରେ ଆଣିବି। ଆଣ୍ଡ ତ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆମ ଫ୍ୟାମିଲି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Good night, love you all, keep supporting me.